ଚାଷୀଙ୍କୁ ଧୋକା। ଧାନ କିଣାରେ ମହାଘୋଟାଲା। ହଜାର ହଜାର କ୍ୱିଣ୍ଟାଲ ଧାନର ହିସାବ ନାହିଁ। ମିଳିମିଶି ଖାଇଗଲେ କୋଟି କୋଟି ଟଙ୍କା। ଅସାଧୁ ଅଧିକାରୀଙ୍କ ବିରୋଧରେ ହେବ ତ କାର୍ଯ୍ୟାନୁଷ୍ଠାନ। ଭଲ କରି ଦେଖନ୍ତୁ ଏଇ ଦସ୍ତାବିଜକୁ। ସରକାରୀ ଦସ୍ତାବିଜ କହୁଛି ବିଭିନ୍ନ ଜିଲ୍ଲାରେ ହଜାର ହଜାର କ୍ୱିଣ୍ଟାଲ ଧାନର ହିସାବ ନାହିଁ। ଇଏ ହେଉଛି ଯାଜପୁର ଜିଲ୍ଲାର ହିସାବ। ଜିଲ୍ଲାରେ 20,695 କ୍ୱିଣ୍ଟାଲ ଧାନର ହିସାବ ନାହିଁ। ଚଳିତ ଖରିଫ ସିଜିନରେ ଯାଜପୁର ଜିଲ୍ଲାରୁ 14,23,817 କ୍ୱିଣ୍ଟାଲ ଧାନ କିଣାଯାଇଥିଲା। ହେଲେ ବିଭିନ୍ନ ପ୍ୟାକ୍ସରୁ 20,000 କ୍ୱିଣ୍ଟାଲରୁ ଅଧିକ ଧାନ କେଉଁଆଡ଼େ ଗଲା ତାର ହିସାବ ନାହିଁ। ସେପରି ଭଦ୍ରକ ଜିଲ୍ଲାରେ 14,020 କ୍ୱିଣ୍ଟାଲ, ମୟୂରଭଞ୍ଜ ଜିଲ୍ଲାରେ 1,120 କ୍ୱିଣ୍ଟାଲ ଧାନର ହିସାବ ନାହିଁ। ତଦନ୍ତ ବେଳେ ଜଣାପଡ଼ିଛି ଯେ ଚଳିତ ଖରିଫ ସିଜିନରେ ମୋଟ 34,750 କ୍ୱିଣ୍ଟାଲ ଧାନର ହିସାବ ନାହିଁ, ଯାହାର ମୂଲ୍ୟ ପାଖାପାଖି 6.5 କୋଟିରୁ ଅଧିକ ହେବ। ସେ ସଙ୍ଗ ପାଖକୁ ଯାଇଛି, ଆମର ଟାର୍ଗେଟ ନାହିଁ, ଟାର୍ଗେଟ ନାହିଁ, ଟାର୍ଗେଟ ଆସୁନି। ଆମ ମଣ୍ଡିକୁ ଯାଇଛି, ମଣ୍ଡିକୁ ଗଲେ ମଣ୍ଡିରେ ବି ଆମର MD କହିଲେ ଆମର ଟାର୍ଗେଟ ନାହିଁ, ଆମେ କେମିତି ଧାନ କିଣିବା। କିନ୍ତୁ ବର୍ତ୍ତମାନ ଗୋଟେ ସାମ୍ନାକୁ ଆସୁଛି ଯେ ସରକାର 19,34,125 କ୍ୱିଣ୍ଟାଲ ଧାନ କିଣିଛନ୍ତି, କିନ୍ତୁ ସରକାରଙ୍କ ପାଖରେ ବର୍ତ୍ତମାନ 34,750 କ୍ୱିଣ୍ଟାଲ ଧାନର ହିସାବ ନାହିଁ। ତ ଯାହାର ଅନୁମାନିକ ମୂଲ୍ୟ ହେଉଛି 6,74 କୋଟି, ଏଇ ଟଙ୍କାଟା ଗଲା କୁଆଡ଼େ? ଚାଷୀଙ୍କ ଖାତାକୁ ତ ଯାଇନାହିଁ, ତ ଗଲା କୁଆଡ଼େ? ସରକାରଙ୍କ ପାଖରେ ରହିଲା ନା ଚାଷୀଙ୍କ ଖାତାକୁ ତ ଗଲାନି, ଗଲା କୁଆଡ଼େ? ରବି ଧାନ କିଣାରେ ବର୍ତ୍ତମାନ ଏଭଳି ଭାବରେ ଘୋଟାଲା ଚାଲିଛି, ଆପଣଙ୍କର କଟିଣି ଛଟିଣି ଚାଲିଛି, କ୍ୱିଣ୍ଟାଲ ପିଛା 7 କିଲୋରୁ 8 କିଲୋ ବର୍ତ୍ତମାନ କଟା ଚାଲିଛି ସାର୍, ବୁଝିଲେ କି? 20,000 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ସ୍ଥାନ ଖରିଫ ଋତୁରେ ବର୍ତ୍ତମାନ କୌଣସି ତାର ହିସାବ ମିଳୁନି। ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବର୍ତ୍ତମାନ ପୁଣି ଆପଣ ଖରିଫ ଧାନ ଚାଷ ଆରମ୍ଭ ହୋଇଗଲାଣି, ପୁରୁଣା ଧାନ ତା ପାଖରେ ମହଜୁଦ ହୋଇ ରହିଛି। ବର୍ତ୍ତମାନ ସେ ପୁଣି କେଉଁଠି ବିକିବ, କ'ଣ କରିବ, ତାହାର କିଛି ହିସାବ ପାଉନି। ଆଜ୍ଞା ଦେଖନ୍ତୁ, ଏ ସରକାର ମୋ ମୂଳରୁ କହୁଛି, ଏ ଚାଷୀଙ୍କର ପ୍ରକୃତରେ ଉନ୍ନୟନ କରିବା ପାଇଁ ଚାହେଁନା, ନିଜ ହାତରେ ଖାଇବା ପାଇଁ ଚାହେଁନା, ଏ ଚାହେଁ ତାଙ୍କୁ ଟି ସ୍ପୁନ୍ରେ ଖୁଆଇବା ପାଇଁ ଚାହେଁ। ତେଣୁ ଏମାନେ ଯେଉଁ ନିଜ କଷ୍ଟରେ ଯେଉଁ ଉତ୍ପାଦନ କଲେ, ତା'ର ଯଦି ଉଚିତ ମୂଲ୍ୟ ଯଦି ନ ପାଇବେ, ତାହେଲେ ସେ କ'ଣ କରିବେ? ଆପଣ ଦେଖନ୍ତୁ, 30,000 କ୍ୱିଣ୍ଟାଲ ଚାଷୀମାନେ ପାଇପାରିଲେନି, ଏଥିରେ କାହାର ଭୁଲ? ଜିଲ୍ଲା ପ୍ରଶାସନର ନା ଆମର ରାଜ୍ୟ ସରକାରଙ୍କର? 2020-21 ଖରିଫ ମାର୍କେଟିଂ ସିଜିନରେ ରାଜ୍ୟରେ ଜଣେ ଚାଷୀ ହାରାହାରି 52.8 କ୍ୱିଣ୍ଟାଲ ଧାନ ବିକ୍ରି କରିଥିବା ବେଳେ ହୀରାକୁଦ କମାଣ୍ଡ ଅଞ୍ଚଳ ଯେମିତିକି ସମ୍ବଲପୁର, ବରଗଡ଼, ସୋନପୁର ଜିଲ୍ଲାର ଜଣେ ଚାଷୀ ହାରାହାରି 60-65 କ୍ୱିଣ୍ଟାଲ ଧାନ ବିକ୍ରି କରିଛନ୍ତି। କିନ୍ତୁ ଫୁଡ୍ ଓଡ଼ିଶା ତଥ୍ୟ ଅନୁସାରେ ରାୟଗଡ଼ା ଜିଲ୍ଲାର ଚାଷୀ ହାରାହାରି 100 କ୍ୱିଣ୍ଟାଲ ଧାନ ବିକ୍ରି କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସାଙ୍ଘାତିକ ତଥ୍ୟ ହେଉଛି, ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ସମବାୟ ସମିତିରେ ଖରିଫ ସିଜିନରେ 1367 ଜଣ ଚାଷୀ 1,92,250 କ୍ୱିଣ୍ଟାଲ ଧାନ ବିକ୍ରି କରିଛନ୍ତି। ଅର୍ଥାତ୍ ଉକ୍ତ ସମବାୟ ସମିତିରେ ଜଣେ ଚାଷୀ ହାରାହାରି 140 କ୍ୱିଣ୍ଟାଲ ଧାନ ବିକ୍ରି କରିଛନ୍ତି, ଯାହାକୁ ନେଇ ଦୁର୍ନୀତିର ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏମାନେ ଯେତେବେଳେ ବି ଭୁବନେଶ୍ୱରରେ ବସିକରି ଏସି ରୁମ୍ରେ ବସିକରି ଧାନ କିଣା ବିକା ସୁରୁଖୁରୁରେ ଚାଲିଛେ, ପିପାସ ସିଷ୍ଟମ ସୁରୁଖୁରୁରେ ଚାଲିଛେ ବୋଲିକରି କହୁଛନ୍, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଫେଲ କେବଳ ପଇସା ଖାଇବାର ଲାଗି, ସେମାନେ ଦୁର୍ନୀତି କରବାର୍ ଲାଗି ଏନ୍ତା ଗୋଟେ ବ୍ୟବସ୍ଥାଟେ ଲାଗୁ କରିଛନ୍। ଆଉ ଯାଜପୁରରେ ଯେନ୍ ଆଜି ଧରା ପଡ଼ିଛେ, ରାଜ୍ୟ ସରକାର କହୁଛେ ଷ୍ଟଡି କଲେ, ଇନକ୍ୱାରି କଲେ ଜଣାପଡ଼ବା ବୋଲିକରି, ଇନକ୍ୱାରି କରିବାର ଆବଶ୍ୟକତା ନେନ, CBI ଇନକ୍ୱାରି କରାଯାଉ, ଏଜେଣ୍ଟମାନେ ଦୁର୍ନୀତି କରିଛନ୍ ସେମାନଙ୍କୁ ସବୁ ଜେଲ୍ ପଠାଯାଉ। 2020-21 1,91,000 ଚାଷୀ 62.89 ଲକ୍ଷ ମେଟ୍ରିକ ଟନ୍ ଧାନ ବିକ୍ରି କରିଥିବା ବେଳେ 2021-22 12,92,000 ଚାଷୀ 57.35 ଲକ୍ଷ ମେଟ୍ରିକ ଟନ୍ ଧାନ ବିକ୍ରି କରିଛନ୍ତି। ଗତବର୍ଷ ଅପେକ୍ଷା 1 ଲକ୍ଷରୁ ଅଧିକ ଚାଷୀ ଧାନ ବିକ୍ରି କରିଥିବା ବେଳେ 5 ଲକ୍ଷ ମେଟ୍ରିକ ଟନ୍ କମ୍ ଧାନ ବିକ୍ରି ହୋଇଛି। ତେବେ ପ୍ରଶ୍ନ ଉଠୁଛି, ଏହା କେମିତି ସମ୍ଭବ ହେଲା? କୁଆଡ଼େ ଗଲା କୋଟି କୋଟି ଟଙ୍କାର ହିସାବ? କେଉଁ ଚାଷୀଙ୍କ ନାଁରେ ବିକ୍ରି ହୋଇଛି କୋଟି କୋଟି ଟଙ୍କାର ଧାନ? ଝାରସୁଡ଼ାରୁ ସୁରେନ୍ଦ୍ର ବାରିକ, ମୟୂରଭଞ୍ଜରୁ ରଞ୍ଜନ ଦାସ, ଯାଜପୁରରୁ ପରମେଶ୍ୱର ବେଉରିଆ ଓ ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।